गुपचुप खाଇବା ନାଁରେ ମୋତେ ଆଜି ଇଏ କାହିଁକି ଠକିଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଜାଣିପାରିବେ। ହାଏ ସାଙ୍ଗମାନେ, ଆଜିର ବ୍ଲଗ୍ ମୋର ଷ୍ଟାର୍ଟ ହେଇଯାଇଥିଲା ଇଭିନିଂର ଭ୍ୟୁଟା ତ ବହୁତ ସୁନ୍ଦର ଥିଲା। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଭଲରେ ବି ଦେଖିପାରିବେ ଜାଣିପାରିବେ ଇନ୍ଦ୍ରଧନୁ ବି ପଡ଼ିଛି ଆକାଶରେ। ଇଏ ମୋତେ ନେବା ପାଇଁ ପଳାଇ ଆସିଥିଲେ ରୁମ୍ଠିକି। ରୁମ୍ରୁ ଆମେ ବାହାରି ଯାଇଥିଲୁ ଯିବା ପାଇଁ। କହିଲେ ଚାଲ ଯିବା ବୁଲିକି ଆସିବା, ଟିକେ କ'ଣ ଖାଇକି ଆସିବୁ। ଦେଖିଲା ବେଳକୁ ମୋତେ ପେଟ୍ରୋଲ ପମ୍ପ ନେଇକି ପଳାଇ ଆସିଲେ। କହିଲେ ତେଲ ସରିଗଲା, ଫାଷ୍ଟ ତେଲଟା ପକାଇଦେବା ତାପରେ ଯାଇକି ଯୁଆଡ଼େ ଯିବା। ତାପରେ ତେଲଟା ଏଇଠି ପକାଇ ଦେଇଥିଲୁ। ତେଲ ପକାଇକି ଆମେ ବାହାରି ଗଲୁ କେଉଁଠିକି ନା ରୁଚିକା ମାର୍କେଟ ମୋତେ ନେଇକି ଗଲେ। କହିଲେ ଚାଲ ତୋ ଫେଭରେଟ୍ ଗୁପଚୁପ୍ ତୋତେ ଖୁଆଇବି, ଏଇଟା ଯେହେତୁ ବିନା ପିଆଜ ରସୁଣର ଗୁପଚୁପ୍ ଖାଇବୁ। ଦେଖିଲା ବେଳକୁ ନିଜେ ଏକୁଟିଆ ଖାଇଦେଲେ, ମୋତେ ଡାକିଲେନି ବି। ତାପରେ ଆମେ ସେଇଠୁ ଡାଇରେକ୍ଟ ପଳାଇ ଆସିଥିଲୁ ଆମର ଜାଗମରା ରୋଡ଼, ଯେଉଁଠି ଏୟାରପୋର୍ଟଟା ପୁରା ଦେଖାଯାଉଛି, ପୁରା ଲାଇଟ୍ ଗୁଡ଼ା, ଖାଲି ଲାଇଟ୍ ଦେଖିପାରିବେ ଆଉ କିଛି ନୁହେଁ। ଆଉ ଏଇଠି ଗୋଟେ ଲାଇଟ୍ ହାଉସ୍ ଭଳିଆ ଥିଲା, ଜଣେ ଲୋକ ବି ସେଇଠି ବସିଥିଲେ। ତାଙ୍କର କାମ କ'ଣ ବି ମୁଁ କିଛି ଜାଣିପାରିଲିନି। ଯଦି କିଏ ଜାଣିଥିବେ ତାଙ୍କ କାମ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।